ଗହିରମଥାରେ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ ଉଦ୍ୟମ। ଅଲିଭ୍ ରିଡ୍ଲିଙ୍କୁ ସୁରକ୍ଷା ଦେବା ପାଇଁ ପଇଁତରା ମାରୁଥିବା ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ ଉଦ୍ୟମ କରାଯାଇଛି। ଗତ ଦେଢ଼ ମାସରେ ଏହା ହେଉଛି ତୃତୀୟ ଘଟଣା। ଅଭୟାରଣ୍ୟ କୂଳଠାରୁ 5 କିଲୋମିଟର ଭିତରକୁ ହୁକିଟୋଲା ପାଖରେ ଏହି ଟିମ୍ ପଇଁତରା ମାରୁଥିଲା। ଏହି ସମୟରେ ଏକା ସାଙ୍ଗରେ 70ଟି ଟ୍ରଲର ପାଟ୍ରୋଲିଂ ଟିମ୍କୁ ଘେରି ଯାଇଥିଲେ। ଫରେଷ୍ଟର ସେମାନଙ୍କୁ ବନ୍ଧୁକ ଦେଖାଇ ଗୁଳି ମାରିଦେବାକୁ ନିର୍ଦ୍ଦେଶ ଅଛି ବୋଲି କହିଥିଲେ। ଏହି ସମୟରେ 2ଟି ପାଟ୍ରୋଲିଂ ଟିମ୍ ଆସୁଥିବା ଦେଖି ମାଫିଆମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। 15 ବର୍ଷ ତଳେ ମାଫିଆଙ୍କ ଆକ୍ରମଣରେ ବନ ବିଭାଗ କର୍ମଚାରୀଙ୍କ ଜୀବନ ବି ଯାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଧାଂଶୁ ତ୍ରିପାଠୀ। ସୁଧାଂଶୁ, ଘଟଣା ସମ୍ପର୍କରେ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ମନ୍ଦାକିନୀ, ପାଖାପାଖି ଏଇ ଦେଢ଼ ମାସ ଭିତରେ ଏଇଟା ତୃତୀୟ ଘଟଣା। ଗହିରମଥାର ଯୋଉ ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯୋଉ ପାଟ୍ରୋଲିଂ ଟିମ୍ ଯାଉଛନ୍ତି ପଇଁତରା ମାରିବା ପାଇଁ, ଆଉ ଯୋଉ ମତ୍ସ୍ୟଜୀବୀ ମାନେ ସବୁ ବେଆଇନ ଭାବେ ମତ୍ସ୍ୟ ମାରୁଛନ୍ତି, ଏମିତି ଘଟଣା ଘଟିଛି ଯେ ପାଖାପାଖି 17ଟି ଟ୍ରଲର ଘେରି ଯାଇଥିଲେ ପାଟ୍ରୋଲିଂ ଟିମ୍କୁ। ମାତ୍ର ଅଭୟାରଣ୍ୟ ଠାରୁ 5 କିଲୋମିଟର ଆଗକୁ ଯାଇଥିବା ବଜରଙ୍ଗ ବାଲି ଯୋଉ ଟ୍ରଲର୍ଟି ଯାହାକୁ ଯେଉଁଥିରେ ମତ୍ସ୍ୟ ବିଭାଗର ବନ ବିଭାଗର କର୍ମଚାରୀମାନେ ଯାଉଥିଲେ, ତାଙ୍କୁ ଆକ୍ରମଣ କରିବାକୁ ବାହାରିଥିଲେ। 17ଟି ଟ୍ରଲର୍ ନେଇକି ଘେରି ଯାଇଥିଲେ। ତ ଯେଉଁମାନେ ସେଥିରେ ଥିଲେ ସେମାନେ ତାଙ୍କର ଉପରିଷ୍ଠ ଅଧିକାରୀମାନେ ଜଣାଇଥିଲେ ଏବଂ ଉପରିଷ୍ଠ ଅଧିକାରୀ ତାଙ୍କୁ ଗୁଳି ଚାଳନା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତ ଯୋଉ ଫରେଷ୍ଟ ଗାର୍ଡ ମାନେ ସେଥିରେ ଥିଲେ ସେମାନେ ସେଥିରେ ବନ୍ଧୁକ ଦେଖେଇ ତାଙ୍କୁ ସବୁ ଇସାରା କରିଛନ୍ତି ଆମେ ତାଙ୍କୁ ଗୁଳି କରିବେ ବୋଲି। ତ ସେମାନେ ଭୟରେ ଛତ୍ରଭଙ୍ଗ ଦେଇ ପଳେଇ ଯାଇଛନ୍ତି। ଏ ଘଟଣା ଆଜି ନୁହେଁ, 15 ବର୍ଷ ତଳେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା ଯେଉଁଥିରେ କି ବନ କର୍ମଚାରୀଙ୍କ ଜୀବନ ଯାଇଛି। ସେଥିପାଇଁ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଅଛି ଯେ ବନ ବିଭାଗ କର୍ମଚାରୀଙ୍କୁ ଅଧିକ ପରିସ୍ପର୍ଶ ଦିଆଯାଉ, ଯେଉଁମାନେ କି ନିଜ ଜୀବନକୁ ବାଜି ଲାଗି ସମ୍ମୁଖ ଭିତରେ ସୁରକ୍ଷା ଦେଉଛନ୍ତି କଇଁଛମାନଙ୍କୁ, ସେମାନଙ୍କର ଜୀବନ ମଧ୍ୟ ମୂଲ୍ୟବାନ, ସେମାନଙ୍କୁ ଅଧିକ ସଂଖ୍ୟାରେ ପୋଲିସ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା ବିଷୟ ହେଉଛି ଯେ ସମୁଦ୍ର ଭିତରେ ଏତେ ସଂଖ୍ୟାରେ ଯୋଉ ଆସୁଛନ୍ତି ଆକ୍ରମଣକାରୀମାନେ, 17ଟି ଟ୍ରଲର ନେଇକି ଆସିଛନ୍ତି, ସେ ଗୋଟେ ମଧ୍ୟ ଚିନ୍ତାର ବିଷୟ ଅଛି। ତ ସୁରକ୍ଷା ଏ ଅଭୟାରଣ୍ୟରେ କଇଁଛମାନଙ୍କ ସୁରକ୍ଷା ସହିତ ଫରେଷ୍ଟ ଗାର୍ଡ ମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଚିନ୍ତା ହେଉଛି। ସେମାନେ କେଉଁଠୁ ଆସିଥିଲେ, କେଉଁ ଜାଗାରୁ ଆସିଥିଲେ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି କିଛି ଅପଡେଟ୍ ଆସିପାରୁଛି କି? ବର୍ତ୍ତମାନ ସୁଦ୍ଧା କୌଣସି, ଯେହେତୁ ସେମାନେ ଛତ୍ରଭଙ୍ଗ ଦେଇ ପଳେଇ ଯାଇଥିଲେ ଆଉ ସେମାନଙ୍କୁ ଧରିବା ସମ୍ଭବ ହେଇନଥିଲା, ତ ଜଣାପଡ଼ିନାହିଁ ସେମାନେ କେଉଁଠୁ ଆସିଥିଲେ। ଏବଂ ଯାହା ଜଣାପଡ଼ୁଛି ସେମାନେ ପୂର୍ବରୁ ଏମିତି ଗଭୀର ସମୁଦ୍ରରେ କଇଁଛ ହଉ ବା ମତ୍ସ୍ୟ ହଉ ତାକୁ ଶିକାର କରନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ନାହିଁ ଅବଶ୍ୟ, କିନ୍ତୁ ସେମାନେ ବାରବାର ଏମିତି କରନ୍ତି ବୋଲି ତାର ପୂର୍ବରୁ ସୂଚନା ଅଛି, ଫରେଷ୍ଟ ଅଫିସର ମାନେ ଜାଣିଛନ୍ତି ବିଷୟ। ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ସୁଧାଂଶୁ, ଯେ ଗୋଟିଏ ପଟେ ଯଦି ଆମେ ଦେଖିବା ଏ ଅବାଧ ପ୍ରବେଶ ଚାଲିଛି କିନ୍ତୁ କୌଣସି ପ୍ରକାର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଏପଟେ ମାଛମାନଙ୍କ ଉପରେ ଯଦି ଦେଖିବା ଅବାଧ ପ୍ରବେଶ କରୁଛନ୍ତି ଯେଉଁମାନେ ଶିକାର କରୁଛନ୍ତି, ଏବଂ ଏପଟେ ଯଦି ଦେଖିବା କୂଳଢିଆରେ ବି ଅବାଧ ପ୍ରବେଶ କରୁଛନ୍ତି ଶିକାରୀମାନେ, ଯାହାଫଳରେ କି ଯେଉଁମାନେ ସବୁଜ ଅଧିକାରୀ ରହିଥିଲେ ସେମାନଙ୍କ ଉପରକୁ ବି ଆକ୍ରମଣ ହୋଇଛି, ସବୁଜ ବାହିନୀମାନଙ୍କୁ ସେମାନଙ୍କୁ ବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।